ମଞ୍ଚସ୍ଥ ନାଟକରେ ଆମ ଦତ୍ତ ହେଲାଣି ଲୋ ଏଥର ଆମ ଅପାକୁ ଡାକିବା ଲୋ ଆରେ ଅପା ଶୀଘ୍ର ଆସ ମ ଇ ବୋଲ ହ୍ୟାଲୋ ଆରେ ଅପା ଆମେ ଯେତେ ଉଠେଇଲୁ ମଧ୍ୟ ସେ ବାବୁ ଉଠୁନି ଲୋ ଜଣା କରିବା କି ଥର ତମେ ଯେତେ ଉଠେଇଲ ବି ସେ କଣ ଉଠିଲେନି ଏ ସମତେ ଏ ଆମେ ସମସ୍ତେ ମିଶିକି ତାକୁ ଉଠେଇବା ଲୋ ତାହେଲେ ଉଠେଇବା ଲୋ ଅପା युवती मैंने अरे मो तो शयन कहीं मत उठाइल एरी पसंद तमें किए ओ कहीं आम राजफल उद्यान में शोई पड़ अच्छा अरे मो किए हाँ देखा अरे मो जड़े दूर विदेशी ए फूल उद्यान को बुलवाई चली आसली चलू चलू अरे पाद मोर कष्ट है ए फूल गछ मूल किसी समय विश्राम कर शोई पड़ी ओहो शुणिल तो आपण बुलबुल पाद कष्ट है आपण फूल गछ तले शोई पड़ी हाँ फेर पसंद तमें तो देखा गोटे राजकुमार पर देखा तुम कौन कहीपर तुम परिचय अच्छा अरे मो परिचय हाँ अरे मो तो तुमको चिन्हनी कि जानी ए अचिन्हा लोक को कहीं मो परिचय दे पारि हे वीर तुम्हें परिचय दे तो मुझे जानी पारि तुम ना कौन तुम घर कौटी ठीक अच्छे प्रथमे तुम परिचय दियो तापर मो परिचय कहबी ताले प्रथमे मो परिचय सुनिब हाँ तुम परिचय देख मो परिचय सुनी सारा पर तुम परिचय मत कहीदेव तो निश्चय कहबी ठीक अच्छे मन दे शुणता हेले कुह परिचय शुण आहे रस कबीर परिचय कहू अछि नवनगर परिचय शुण आहे रस कबीर परिचय कहू अछि नवनगर घर सुवधापुरा नाम शुभ श्रीमर कहूछि सदा परिचय शुण आहे रस कबीर परिचय
ଏର ପସନ୍ଦର ଶୁଣୁଛ ନା? ଶୁଣୁଛି। ଶୁଭଶ୍ରୀ ମୋ ନାମ ଶୁଣ ଦେଇ ମନ ଶୁଣ ରେ ନବ କିଶୋରା ସବୁବେଳେ ଆସେ ଏମିତି ଫୁଲ ବନରା ଶୁଣ ଦେଇ ମନ ଶୁଣ ରେ ନବ କିଶୋରା ଏରେ ପସନ୍ଦ ମୋ ପରିଚୟ ଶୁଣିଲ ନା? ମୋ ନାମ ହେଉଛି ଶୁଭଶ୍ରୀ, ମୋ ଘର ହେଉଛି ସୁବର୍ଣ୍ଣପୁର। ସୁବର୍ଣ୍ଣପୁର। ଆଉ ମୋ ପିତାଙ୍କ ନାମ ହେଉଛି ସୁବର୍ଣ୍ଣ କେଶରୀ। ସୁବର୍ଣ୍ଣ କିଶୋରୀ। ହଁ ଆରେ ତୁମ ପରିଚୟ ତ ଶୁଣି ସାରିଛି। ଫେର ପସନ୍ଦ ମୋ ପରିଚୟ ଶୁଣିଲ, ଏଥର କହିଦିଅ ତୁମ ପରିଚୟ। ଆଚ୍ଛା, ଆରେ ମୋ ପରିଚୟ କହିବି ବୋଲି ତୁମେ ମନେ ରଖିଛ? ହଁ, ତମେ ପରା କହିଥିଲ ତମ ପରିଚୟ ଶୁଣିଲେ ମୋ ପରିଚୟ କହିଦେବା ପାଇଁ। ତୁମ ପରିଚୟ ତ ଶୁଣିଲ, ଏଥର କୁହ ତୁମ ପରିଚୟ। ଦେଖ, ଆଲୋ ଏ ଯୁବତୀ, ହଁ ଆରେ ମୁଁ ତୁମ ପରିଚୟ ଦେବି ବୋଲି କହିଥିଲି। ଆରେ ମୋ ପାଖରେ କମ ସମୟ ଅଛି। ଆରେ ମୋତେ ଯିବାକୁ ପଡ଼ିବ। ଏରେ ପସନ୍ଦ ତମେ ପରା କହିଥିଲ ପରିଚୟ ଶୁଣିଲେ ପରିଚୟ କହିବି, ଆଉ ତମେ କଣ ପରିଚୟ ନ କହି ଚାଲିଯିବ? ନା ନା, ମୁଁ ତୁମକୁ ପରିଚୟ ଦେଇପାରିବିନି। ଆରେ ମୁଁ ତ ବୁଲୁ ବୁଲୁ ଅନେକ ସମୟ ହେଲାଣି। ଆରେ ତୁମେ ଉଠେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ତୁମ ପାଖରେ ରହିପାରିବିନି, ମୁଁ ଚାଲି ଏରେ ଯାଉଛି। ପସନ୍ଦ ଟିକେ ରହିଯାଅ ନା। ଆରେ କଣ ପାଇଁ ରହିବି? ତମେ କଣ ସତରେ ଚାଲିଯିବ? ଆଉ ତୁମ ପାଖରେ ରହିବି। ମୁଁ ନା ତୁମକୁ ଗୋଟିଏ କଥା କହିବାର ଅଛି। ଆଚ୍ଛା, ଆରେ ଗୋଟିଏ କଥା କହିବ? ହଁ ଆରେ 100 କଥା କହିଲେ ବି ଶୁଣିବି, କୁହ। ଏରେ ପସନ୍ଦ ଶୁଣୁଛ ନା? ମୁଁ କେମିତି କହିବି, ମୁଁ କିଛି ଜାଣିପାରୁନି। ଆରେ ଯାହା କହିବା ଅଛି ଶୀଘ୍ର ଶୀଘ୍ର କୁହ। କାହିଁକି ଗୁଣ ଗୁଣ ହଉଛ? ଏରେ ପସନ୍ଦ ମୁଁ ନା ତୁମକୁ ଶୁଣୁଛ ନା? ଶୁଣୁଛି। ହଁ ହଁ, ମୁଁ ତୁମକୁ ବହୁତ ଦିନ ହେଲା ସ୍ୱପ୍ନରେ ଦେଖିଥିଲି। ଆଚ୍ଛା, ଆରେ ସ୍ୱପ୍ନରେ ଦେଖିଥିଲ? ହଁ ଆରେ ଯାହା ତୁମେ ଭାବୁଛ ସେ ମୁଁ ନୁହଁଥିଲି। ଆଉ କେ ଥିବ କହିଥିବ। ନା ନା, ମୁଁ ଠିକ ଚିହ୍ନି ପାରିଛି। ମୁଁ ଯାହାକୁ ସ୍ୱପ୍ନରେ ଦେଖିଥିଲି ସେ ହଉଛ ତୁମେ। ଏଇ ପସନ୍ଦର ଆଉ ଜାଣିଛ, ସେଦିନ ସ୍ୱପ୍ନରେ ଦେଖି ମୁଁ ନା ତୁମକୁ ହେ ଭଗବାନ କେମିତି କହିବି ଯେ ମତେ କହିବା ପାଇଁ ଭାରି ଲାଜ ମାରୁଛି। ଯାହା କହିବା ଅଛି ଶୀଘ୍ର ଶୀଘ୍ର କୁହ, ମୁଁ ନହେଲେ ଚାଲି ଯାଉଛି। ଟିକେ ରହିଯାଅ ନା, କହୁଛି।
କୁହ ଏଇରେ ପସନ୍ଦ ନା ମୁଁ ସେଇଦିନ ସ୍ୱପ୍ନରେ ଦେଖିଲି ମୁଁ ତୁମକୁ ମନେ ମନେ ଭଲ ପାଉଛି। କେବେ ଚିହ୍ନିନି କି ଜାଣିନି ଏ ଅଚିହ୍ନା ଯୁବକକୁ ଦେଖି ମୁଁ ଭଲ ପାଇ ଯାଉଛି। ହଁ ସତରେ ବାବୁ ମୁଁ ତୁମକୁ ଭଲ ପାଇ ବସିଛି। ଦେଖ ତୁମେ ଯେତେ ଚେଷ୍ଟା କଲେ ବି ଆରେ ମୁଁ ତ ତୁମକୁ ଚିହ୍ନିନି କି ଜାଣିନି। ମାତିବିନି ମୁଁ ଚାଲି ଯାଉଛି। ନା ତମେ ମତେ ମନା କରନି ଏମିତି ଚାଲି ଯାଅନି। ମତେ ମନା ନେଇ କର ରସିକ ବୀରା ହୃଦୟରେ ଜାଗା ନେଇ କରିଛ ଘର ତୁମେ ରାଜା ହେଲେ ରାଣୀ ମୁଇଁ ତୁମର ଆସ ହେ କରିନିଅ ମତେ ନିଜର ଆସ ନା ମତେ ମନା ଆରେ ଯୁବତୀ ଆରେ ତୁମେ ଝିଅ ପିଲା ହୋଇ ଲାଜ ଶରମ ଅଛି କି ନାହିଁ?